ଦିଏ ମୁଁ କେବେ ବି ଭାବିନଥିଲି କି ତମ ପ୍ରତି ମୋ ହୃଦୟରେ ଏତେ ଘୃଣା ଆସିବ। କିନ୍ତୁ ଆଜି ଆଜି ସବୁ ଶେଷ ହୋଇଗଲା। ଆପଣ ମୋତେ ଡକେଇଥିଲେ ନା କିଛି ପେପର୍ସରେ ସାଇନ୍ କରିବାକୁ? ହଁ ଏନ୍ ବାବୁ, ଏଇଟା ହେଉଛି ଆପଣଙ୍କର ଷ୍ଟେଟମେଣ୍ଟର କପି। ଏଥିରେ ଆପଣ ଆପଣଙ୍କର ଗୋଟେ ଆଧାର କାର୍ଡ଼ର ନକଲ ଲଗେଇବେ ଆଉ ସିଗ୍ନେଚର୍ କରିବେ। ତାହେଲେ ପରେ ଯେମିତି ଆପଣଙ୍କର ଷ୍ଟେଟମେଣ୍ଟ ବଦଳେଇ ନପାରନ୍ତି। ନାଇଁ ଇନ୍ସପେକ୍ଟର, ମୋର ବଦଳେଇବାର ହିଁ ନାହିଁ। ମୁଁ ଯାହା ଦେଖିଛି ସେୟା ହିଁ ବୟାନ ଦେଇଛି, ଆଉ ଏବେ ବି ମୁଁ ମୋ କଥାରେ ଅଟଳ। ଆଉ ସେ ସ୍ତ୍ରୀ ଲୋକ ସେଇ ବଳବନ୍ତରାରେ ହତ୍ୟାକାରିଣୀ, ଆଉ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ଆୟାନ ପ୍ଲିଜ, ତମେ ଭୁଲ ବୁଝୁଛ। ତମେ ଯାହା ଦେଖିଥିଲ ତା ପୁରା ସତ ନୁହଁ। ମୁଁ ତ ଖାଲି ରିୟର ଛୁଆକୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲି। ସେ ଛୁଆର ବାପାକୁ ମାରି କି ରକ୍ଷା କରୁଥିଲ ତମେ? ଆକ୍ଚୁଆଲି ମୁଁ ଏବେ ସାଇନ୍ କରିସାରିଛି, ମୁଁ ଏବେ ଆସୁଛି। ଅଧିଆ, ତମର ଯେଉଁ ରକ୍ଷକ ହେବାର ଯେଉଁ ପାଗଳାମି ନା, ସେଟା ମୁଁ ଆଉ ଗୋଟେ ସେକେଣ୍ଡ ବି ବରଦାସ୍ତ କରିପାରିବିନି। ଶୁଣ ଆୟାନ, ପ୍ଲିଜ ଥରୁଟେ ମୋ କଥା ଶୁଣ ଆୟାନ। ଦିଆ, ମୁଁ କେବେ ବି ଭାବିନଥିଲି କି ତମ ପ୍ରତି ମୋ ହୃଦୟରେ ଏତେ ଘୃଣା ଆସିବ। କିନ୍ତୁ ଆଜି ଆଜି ସବୁ ଶେଷ ହୋଇଗଲା। ଆୟାନ ପ୍ଲିଜ ମୋ କଥା ଶୁଣ, ପ୍ଲିଜ ମୋ କଥା ଶୁଣ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।